Hello creator, welcome back to my video. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେ। ମୁଇଁ ହେଉଛି ସୀତାରାମ, କ୍ରିଏଟର ସପୋର୍ଟର। ତ ଗାଇଜ୍, ତୁମର ପ୍ରୋବ୍ଲେମ୍ କ'ଣ ମୁଁ ଜାଣିଛି। ତୁମେ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛ ନା, ତୁମ ଭିଡ଼ିଓରେ ଭ୍ୟୁଜ୍ ଯାଉଛି ନା, ତୁମର ରିଚ୍ ବଢ଼ୁଛି ନା, ତୁମର ଫଲୋଆର୍ସ ବଢ଼ୁଛି। ଟେନସନ୍ ନିଅନି ଭାଇ, ମୁଁ ଆସିଯାଇଛି। ଗାଇଜ୍, ମୁଁ ବି ଯେତେବେଳେ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଥିଲି ନା, ମୋର ଭିଡ଼ିଓରେ ଭ୍ୟୁଜ୍ ଯାଉଥିଲା ନା, ମୋର ରିଚ୍ ବଢ଼ୁଥିଲା। ଭାଇ, ମୁଁ ବହୁତ ଟେନସନ୍ ହେଇକି ଥିଲି ନା, ମୋର ଫଲୋଆର୍ସ ବଢ଼ୁଥିଲେ। ହେଲେ ଏବେ ମୋର ଇନଷ୍ଟାଗ୍ରାମରେ 10,000 ଫଲୋଆର୍ସ ହେବା ପାଇଁ ଯାଉଛି, ହେଲେ ହେଇନି ଏପର୍ଯ୍ୟନ୍ତ। ଆପଣମାନଙ୍କ ସପୋର୍ଟରୁ ହେଇଯିବ। ତ ମୁଁ ବି ଗୋଟେ କ୍ରିଏଟର୍, ହେଲେ ମୁଁ ବି କରୁଛି କ୍ରିଏଟର୍ମାନଙ୍କୁ ସପୋର୍ଟ। କ'ଣ ପାଇଁ ଜାଣିଛ? କାହିଁକି ନା କ୍ରିଏଟର୍ ଭାଇ ଭାଇ। ମୁଁ ତୁମକୁ ସପୋର୍ଟ କରିବି, ଟେନସନ୍ ନିଅନି ଭାଇ। ମୁଁ ତୁମକୁ ଇନଷ୍ଟାଗ୍ରାମରେ ଗ୍ରୋଥ୍ କରାଇବି, ତୁମର ରିଲ୍ସରେ ଭ୍ୟୁଜ୍ ଆଣିବି, ତୁମର ଫଲୋଆର୍ସ ଇନକ୍ରିଜ୍ କରାଇବି। ଟେନସନ୍ ନିଅନି। ଏବେ ଯେଉଁଟା ଫ୍ଲୋଟ୍ରେ ଚାଲିଛି, କପି ଲିଙ୍କ କର, ଏଇଟା କର, ସେଇଟା କର, କିଛି ବି କରିବାକୁ ପଡ଼ିବନି ଭାଇ। ପୁରା ଇଜି ଟ୍ରିକ୍, ତୁମେ ଇନଷ୍ଟାଗ୍ରାମରେ ଗ୍ରୋଥ୍ କରିପାରିବ। ବାସ୍, ଭାଇକୁ ସବସ୍କ୍ରାଇବ୍ କର ଆଉ ଏଇ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ତୁମର ଯେଉଁ ଫ୍ରେଣ୍ଡ କ୍ରିଏଟର୍ ହେବା ପାଇଁ ଚାହୁଁଛି, ତା ପାଖକୁ ଏଇ ଭିଡ଼ିଓଟା ସେୟାର କରିଦିଅ। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇ, ଫାର୍ଷ୍ଟରେ ତୁମର ଭୁଲ ଏଇଟା ହେଉଛି କି ତୁମେ ଯେତେବେଳେ ଇନଷ୍ଟାଗ୍ରାମରେ ଭିଡ଼ିଓ କରିବା ପାଇଁ ଚାହୁଁଛ, ତୁମେ ମିକ୍ସ କଣ୍ଟେଣ୍ଟ ପୋଷ୍ଟ କରୁଛ। ମିକ୍ସ କଣ୍ଟେଣ୍ଟ ମାନେ କ'ଣ? ତୁମେ ମିକ୍ସ କଣ୍ଟେଣ୍ଟ ମାନେ ଏଇଟା ହେଉଛି କି ତୁମେ ଆଜି ଭ୍ଲଗ୍ ଭିଡ଼ିଓ କଲ, କାଲି ଗୋଟିଏ କମେଡ଼ି କରିଦେବ, ତାର ଦିନ ଗୋଟେ ଇମୋସନାଲ୍ ଭିଡ଼ିଓ କରିଦେବ। ତୁମେ ଭାଇ ଯେତେ ଦିନ ପର୍ଯ୍ୟନ୍ତ ଏମିତି କରୁଥିବ, ତୁମର ଗ୍ରୋଥ୍ କେବେ ବି ବଢ଼ିବନି। ଖରାପ ଭାବିବନି ଭାଇ, ହେଲେ ମୁଁ ସତ କହୁଛି, ତୁମର ଗ୍ରୋଥ୍ କେବେ ବି ବଢ଼ିବନି। ଦେଖ ଭାଇ, ଏବେ ମାର୍କେଟରେ କ'ଣ ଚାଲୁଛି? ଏବେ ଆରିୟନ୍ କେଲଭିନ୍ ନାଁ ଚାଲୁଛି। କ'ଣ ପାଇଁ ଚାଲୁଛି? ସେ ହେଉଛି କମେଡ଼ି କିଙ୍ଗ। ତ ଏବେ ମାର୍କେଟରେ ଅଧିକାଂଶ ଚାଲୁଛି କମେଡ଼ି। ଭାଇ, ଯିଏ ଅଧିକ କମେଡ଼ି ଭିଡ଼ିଓ କରୁଛି, ଲୋକଙ୍କୁ ଯିଏ ହସାଇ ପାରୁଛି, ସେ ବହୁତ ଜଲ୍ଦି ଗ୍ରୋ କରୁଛି। ତ ତୁମେ ବି ଯଦି ଚାହୁଁଛ, ତୁମେ ବି କମେଡ଼ି ଟାଇପ୍ର ଭିଡ଼ିଓ କରିପାରିବ। ଆଉ ସେକେଣ୍ଡରେ ଇମୋସନାଲ୍ ଟାଇପ୍ର କଣ୍ଟେଣ୍ଟ। ତୁମେ ଯଦି ଲୋକମାନଙ୍କୁ ଇମୋସନାଲ୍ କରିପାରିବ, ତାଙ୍କୁ କିଛି ଏଣ୍ଟରଟେନମେଣ୍ଟ କରାଇପାରିବ, ଆଉ ତାଙ୍କ ଭିତରେ ସେମାନେ କିଛି କରିପାରିଲା ଭଳିଆ ତୁମେ ଏନର୍ଜି ତାଙ୍କୁ ଦେଇପାରିବ, ତ ତୁମେ ବି ଗ୍ରୋଥ୍ କରିବ। ଯେମିତିକି ମୁଁ ବି ଭାଇ ଲୋକମାନଙ୍କୁ ମୋଟିଭେଟ୍ କରାଏ ଆଉ ତାଙ୍କୁ ଭିଡ଼ିଓ କରିବା ପାଇଁ ଫୋର୍ସ କରେ। ସେମାନେ ଭିଡ଼ିଓ କରିକି ନିଜର ଇନକମ୍ କରିବେ ଆଉ ନିଜର ଘର ଚଳାଇବେ, ମୁଁ ସେଇଭଳିଆ ମୋଟିଭେସନ୍ ଭିଡ଼ିଓ କରେ। ତ ମୋର ବି ଇନଷ୍ଟାଗ୍ରାମରେ ରିଚ୍ ବଢ଼ୁଛି। ତୁମେ ଟେନସନ୍ ନିଅନି। ଫାର୍ଷ୍ଟରେ ଭାଇ, ତୁମେ କେବେ ମିକ୍ସ କଣ୍ଟେଣ୍ଟ ପୋଷ୍ଟ କରିବନି। ତୁମେ ଗୋଟିଏ ନିଚ୍ ସିଲେକ୍ଟ କରିବ ଆଉ ସେଇ ନିଚ୍ରେ ଭିଡ଼ିଓ କରିବ। ନିଚ୍ରେ ରହୁଛି ଯେମିତି କମେଡ଼ି, ଭ୍ଲଗ୍, ଟ୍ରାଭେଲ୍, ଇମୋସନାଲ୍ ଆଉ ବହୁତ ସାରା ଏମିତି। ତୁମେ ସେଇଥିରୁ ଗୋଟିଏ ଚୁଜ୍ କରିକି ଭିଡ଼ିଓ ଷ୍ଟାର୍ଟ କରିପାରିବ। ଆଉ ସେକେଣ୍ଡରେ, ତୁମେ ଇନଷ୍ଟାଗ୍ରାମରେ ସବୁବେଳେ ରିଚ୍ ଖୋଜୁଛ, ହେଲେ କେବେ ପରିଶ୍ରମ କରିବା ପାଇଁ ଚାହୁଁନ। ଭାଇ ଦେଖ, ଯେତେ ବି ଲୋକ ସୋସିଆଲ ମିଡ଼ିଆରେ ଆସିଛନ୍ତି, ସମସ୍ତେ ମେହନତ କରିଛନ୍ତି। ତୁମକୁ ବି କରିବାକୁ ପଡ଼ିବ। ଆଉ ଯେଉଁମାନେ ଜଲ୍ଦି ଗ୍ରୋଥ୍ କରିଦେଉଛନ୍ତି ଭାଇ, ତୁମେ ତାଙ୍କର ଟେନସନ୍ ନିଅନି। ତୁମେ ନିଜକୁ କେବେ ଅନ୍ୟ କାହା ସହିତ କମ୍ପେୟାର କରନି। ତୁମେ ଯେଉଁଟା କରିପାରିବ, ସେ ସେଇଟା କେବେ କରିପାରିବନି, ଏଇଟା ଭାବିକି ତୁମେ ମେହନତ କରିବ ଆଉ ତୁମେ ବି ଭାଇ ଲାଇଫରେ ଦିନେ ସକ୍ସେସ୍ ହେବ। ଆଉ ଭାଇ, ମୁଁ ସେକେଣ୍ଡରେ କ'ଣ କହିଲି? ସେକେଣ୍ଡରେ କହିଲି, ତୁମେ କାହା ସହିତ କମ୍ପେୟାର କରିବନି ଆଉ ମେହନତ କରିବ। ଦେଖ ଭାଇ, ତୁମେ ଯଦି କଣ୍ଟେଣ୍ଟ କ୍ରିଏସନ୍ କରୁଛ, ତୁମକୁ ଏଇଥିରେ ଟାଇମ୍ ଦରକାର। ତୁମେ ଏଇଥିରେ ଯେତେ ଟାଇମ୍ ଦେଇପାରିବ, ତୁମେ ସେତେ ଜଲ୍ଦି ଗ୍ରୋଥ୍ କରିବ। ଆଉ ଲାଷ୍ଟରେ ଭାଲ୍ୟୁଏବଲ୍ କଣ୍ଟେଣ୍ଟ। ପୁଣି ତୁମେ ପୁଣି କହିବ, ଭାଇ, ସେଇଟା କ'ଣ? ଭାଇ, ଭାଲ୍ୟୁଏବଲ୍ କଣ୍ଟେଣ୍ଟ ମାନେ ଯେଉଁଟା ଲୋକମାନଙ୍କୁ ଇଣ୍ଟରେଷ୍ଟ ଆସିବ, ଯେଉଁଥିରେ ଲୋକମାନେ ସେଇ ଭିଡ଼ିଓକୁ ବୁଝିପାରୁଥିବେ, ସେଇ ଭିଡ଼ିଓ ବିଷୟରେ ତାଙ୍କୁ କିଛି ନଲେଜ୍ ଥିବ, ସେମିତିକା ଭିଡ଼ିଓ, ସେଇଟାକୁ କୁହାଯାଏ ଭାଲ୍ୟୁଏବଲ୍ କଣ୍ଟେଣ୍ଟ। ଓକେ, ଭାଲ୍ୟୁଏବଲ୍ ମାନେ ଦେଖ, ଯଦି ତୁମେ ଇମୋସନାଲ୍ ଟାଇପ୍ର ଭିଡ଼ିଓ କରୁଛ, ଲୋକମାନେ ସେଇଥିରେ ଇମୋସନାଲ୍ ହେଉଥିବେ ଆଉ ସେମାନେ ସେଇଟା ରିଲେଟ୍ କରିପାରୁଥିବେ। ଆଉ ଯଦି ତୁମେ ଗୋଟେ କମେଡ଼ି ଭିଡ଼ିଓ କରୁଛ, ଲୋକମାନେ ସେଇଥିରେ ଏଣ୍ଟରଟେନମେଣ୍ଟ ନେଇପାରୁଥିବେ ଆଉ ସେଇ ଭିଡ଼ିଓକୁ ଅନ୍ୟ କାହା ପାଖକୁ ସେୟାର କରିବା ପାଇଁ ତାଙ୍କୁ ଗୋଟେ ଟପିକ୍ ଦରକାର, ମାନେ ତାଙ୍କ ସହିତ ସେଇଟା ଆଗରୁ ଘଟିଛି, ମାନେ ସେଇ ଟାଇପ୍ର, ସେଇଟା ହେଉଛି ଭାଲ୍ୟୁଏବଲ୍ କଣ୍ଟେଣ୍ଟ। ଆଉ ସେମିତି କଣ୍ଟେଣ୍ଟ ତିଆରି କରିବା ପାଇଁ ଟ୍ରାଏ କରିବ। ବାସ୍, ଏତିକି ଭାଇ। ତୁମେ ଏତିକି ଏଇ ତିନୋଟି ଫର୍ମୁଲାକୁ ତୁମେ ୟୁଜ୍ କର, ତୁମେ ବି ଭାଇ ଇନଷ୍ଟାଗ୍ରାମରେ ଗ୍ରୋ କରିବ। କାହିଁକିନା ସୀତାରାମ ଭାଇ କହୁଛି ନା, ନିଜ ଭାଇ ଉପରେ ବିଶ୍ୱାସ ରଖ, ନିଜ ଭାଇ ଭଳିଆ ମୋତେ ଦେଖ। ମୁଁ ତୁମକୁ ହିଁ ସପୋର୍ଟ କରିବି, ମୁଁ କ୍ରିଏଟର୍ମାନଙ୍କୁ ହିଁ ସପୋର୍ଟ କରିବି। ତୁମେ ମୋ ଭାଇ ଭଳିଆ, ଟେନସନ୍ ନିଅନି। ଭାଇକୁ ବାସ୍ ସବସ୍କ୍ରାଇବ୍ କର ଆଉ ମିଳିବା ନେକ୍ସଟ ଭିଡ଼ିଓରେ। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ସେଇ ଟପିକ୍ଟା ଏବେ କମେଣ୍ଟରେ ଲେଖିଦିଅ। ନେକ୍ସଟ ଭିଡ଼ିଓ ସେଇ ଟପିକ୍ରେ ଆଣିବା ପାଇଁ ଚେଷ୍ଟା କରିବି। Thank you ଭାଇ ଲୋକ, ସବସ୍କ୍ରାଇବ୍ କରିଦିଅ।